ସକାଳୁ ସକାଳୁ ଯାଇଥିଲି ଛାତ ଉପରକୁ, କାହିଁକି ନା 3-4 ମାସ ହେବ ମୁଁ ଲଗେଇଥିଲି କିଛି କଖାରୁ ଗଛ। ସେ କଖାରୁ ଗଛରେ ନା ଫୁଲ ହେଲା ନା ଫଳ ହେଲା। ଏ ଖରା ପାଇଁ ଗଛ ଗୁଡ଼ା ଆକ୍ଚୁଆଲି ଭଲରେ ବଢ଼ି ପାରିଲାନି। ପତ୍ର ଗୁଡ଼ା ଏକଦମ ୟେଲୋ ୟେଲୋ ପଡ଼ିକି ଜଳି ଯାଉଥିଲା। ତ ଭାବିଲି କି ଡଙ୍କ ଗୁଡ଼ା ନେଇକି ଆଟଲିଷ୍ଟ କିଛି ଗୋଟେ ବନେଇଦେବି। ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଗଛରେ ପାଣି ଦେଉଥିଲି, ଫିର୍ ବି ସେ ଗଛ ଗୁଡ଼ା ଠିକ୍ରେ ବଢ଼ିଲାନି। ଆପଣ ଏ ଖରାରେ ଗଛକୁ କେମିତି ଯତ୍ନ ନିଅନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖୁନାହାନ୍ତି, ଗଛ ଗୁଡ଼ା କେମିତି, ପତ୍ର ଗୁଡ଼ା କେମିତି ପୁରା ୟେଲୋ ୟେଲୋ ହେଇଯାଇଛି। ଆକ୍ଚୁଆଲି ଏଇ କଖାରୁ ଡଙ୍କରେ ମୁଁ କେବେ କିଛି ରୋଷେଇ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖିବା କେମିତି ଲାଗୁଛି ସମସ୍ତଙ୍କୁ ଘରେ। ମୁଁ ତା'ର ଆଂଶ ଗୁଡ଼ାକୁ ଏମିତି ହାତରେ ଘଷି ଘଷିକି ଛଡ଼େଇ ଦେଉଥିଲି, କାହିଁକିନା ମୁଁ ଘରେ ଦେଖିଛି ବୋଉ ଏମିତି କରେ। ପତ୍ର ଗୋଟେ ମାନେ ସେ ଆଂଶ ଗୁଡ଼ା ଟିକେ ହାତରେ ଏମିତି ଫୋଡ଼ି ଫୋଡ଼ି ହେଇଯାଏ, ତ ବୋଉ ଏମିତି କରେ, ମୁଁ ଦେଖିଛି, ତ ସେଇ ଟାଇପ୍ର ମୁଁ କରୁଥିଲି। ଆଉ ଗଲା କାଲି ରାତିରେ ମୁଁ ବାସନ ଗୁଡ଼ା ମାଜିକି ରଖିଦେଉଥିଲି, ରଖିଥିଲି, ତ ସେଗୁଡ଼ା ବି ଷ୍ଟାଣ୍ଡରେ ଥୋଇ ଦେଉଥିଲି। ଗାଁରୁ ଆସିଥିଲା କିଛି ସାରୁ। ବଡ଼ ସାରୁ ଗୁଡ଼ା ତ ଆମେ ଖାଇ ଦେଇଥିଲୁ, ଏ ଛୋଟ ସାରୁ କିଛି ଥିଲା, ତ ତାକୁ ମୁଁ ପ୍ରେସରରେ ସିଟି ଦେଇକି ତାପରେ ଯାଇକି ଚୋପା ଛଡ଼େଇବି। ଏପଟେ ଦେଖୁନାହାନ୍ତି, ମୋ ଶାଶୁ ରୁମ୍ ଭିତରେ ଟିକେ ଚଲାବୁଲା କରୁଥିଲେ। ସବୁଦିନ ସକାଳେ ସେ ଟିକେ ବାହାରେ ମର୍ଣ୍ଣିଂ ୱାକ୍ କରିକି ଆସନ୍ତି। ଆଜି ଯେହେତୁ ଲେଟ୍ରେ ଉଠିଲେ, ତ ଘର ଭିତରେ ହିଁ ତାଙ୍କର ମର୍ଣ୍ଣିଂ ୱାକ୍ ଚାଲିଛି। ଏପଟେ ମୁଁ ନେଇଯାଇଥିଲି କିଛି ଜୁଆଣି ପତ୍ର, କାହିଁକି ନା ହଜବେଣ୍ଡ ଏଇ 2-3 ଦିନ ଆଗରୁ ଗୋଟେ ଭୋଜି ଖାଇକି ତାଙ୍କ ଦେହଟା ଟିକେ ଭଲ ଲାଗୁନି, ମାନେ ଗ୍ୟାସ୍ ତାଙ୍କର ହେଇଯାଇଥିଲା। ତ କିଛି ଜୁଆଣି ପତ୍ର, ପୁଦିନା ପତ୍ର ନେଇକି ଆସିଥିଲି। ଜୁଆଣି ପତ୍ରଟା ଏମିତି ପାଣିରେ ଭିଜେଇ ଦେଇଥିଲି ଆଉ ପୁଦିନା ପତ୍ର ତାଙ୍କୁ କିଛି ଦେଇଥିଲି ଖାଇବା ପାଇଁ। ଆଉ ତାଙ୍କୁ ଟିକେ ଚିଡ଼ଉଥିଲି କି ଯାଅ ଆଉ ଟିକେ ଭୋଜି ଖାଇକି ଆସିବ, ଏ ଖରା ଦିନରେ ପେଟଟା ଆଉ ଟିକେ ଖରାପ କରିବ ବୋଲି ଚିଡ଼ଉଥିଲି। ଆଉ ଏପଟେ ତାଙ୍କ ପାଇଁ ବନଉଥିଲି ଗୋଟେ ଡ୍ରିଙ୍କଟେ, ମାନେ ଅଙ୍ଗୁରର ଗୋଟେ ଜୁସ୍ ବନଉଥିଲି, କାହିଁକିନା ତାଙ୍କୁ ଟିକେ ୱିକ୍ ଫିଲ୍ ହେଉଛି ସେ ଗ୍ୟାସ୍ ହେବା ଦିନଠାରୁ। ତ ଖାଇଲେ ଟିକେ ହଜବେଣ୍ଡ ଟିକେ ଏନର୍ଜେଟିକ୍ ରହିବେ ବୋଲି ଟିକେ ଦେଉଥିଲି ତାଙ୍କୁ ଜୁସ୍ ବନେଇକି। କାହାକୁ ଏମିତି ଅଙ୍ଗୁର ଜୁସ୍ ଭଲ ଲାଗେ, ମୋତେ ନିହାତି ଜଣାଇବେ କମେଣ୍ଟରେ। ତ କଖାରୁ ଡଙ୍କରେ କ'ଣ ରେସିପି ବନେଇଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। Bye bye.